ଟିକେ ଆଉ ଥରେ ଦେଖା ରିଏଲ ପଦ୍ମ ଫୁଲ ଫୁଟିଥିଲା ସେଟା ସଜା। ଏବେ ଆମ ଯାତ୍ରା ଆରମ୍ଭ ହେଲା ଜଗନ୍ନାଥ ମନ୍ଦିର। ଆସନ୍ତୁ ଯିବା ଦେଖିବା କେମିତି ଲାଗୁଛି। ଏଇଟା ଚଣ୍ଡିଖୋଲ ପାଖରେ, ଚଣ୍ଡିଖୋଲରୁ 12-13 କିଲୋମିଟର ଦୂର ହେବ। ଆମ ଘରଠୁ ନିହାତି 48 କିଲୋମିଟର ଦୂର। ଆସନ୍ତୁ ଯାତ୍ରା ଆରମ୍ଭ କରିବା। ଚାଲ। ଗାଡ଼ି ଷ୍ଟାର୍ଟ ହଉନି। ଗାଡ଼ି ଚାଲିଲା ପହଞ୍ଚିଲି। ଏଇଟା ହେଲା ପଞ୍ଚୁପାଟ ଛକ। ଏଇଠୁ ଆମେ ବର୍ତ୍ତମାନ ନ୍ୟାସନାଲ ହାଇୱେରେ ଯାଉଛୁ ଚଣ୍ଡିଖୋଲ। ସୁନ୍ଦର ଦଳ ହେଇଛି, ଗୋଟେ ସୁନ୍ଦର ଲାଗୁଛି ରାସ୍ତା କଡ଼ରେ। ବର୍ତ୍ତମାନ ଆମେ ଯାଉଛୁ ପଦ୍ମ ତୋଳିଆ। ଗୋଟେ ବଢ଼ିଆ ପଦ୍ମ ପୋଖରୀ ଭଳିଆ ବହୁତ ମାଡ଼ିଛି। ପଦ୍ମ ଫୁଲ ନେଇକି ଯିବୁ ଠାକୁରଙ୍କ ପାଇଁ। ଦେଖିଆ ଆମେ ତୋଳି ପାରୁଛୁ ନା ପାରୁନୁ। ହଁ କେତେ ପଦ୍ମ ହେଇଛି, ସୁନ୍ଦର ହେଇଛି। ଭଲ ଲାଗୁଛି। ଗୋଟେ ବାଡ଼ି ଆଣି ଟାଣି ଆଣି ନାଇଁ କ'ଣ କେତେ ମାଡ଼ିଛି ଦେଖନ୍ତୁ ପଦ୍ମ। ତା ଆଙ୍କୁ ଆସି ଯେଉଁ ନାହିଁ ବାଙ୍ଗୁରି, ତା ମୂଳ କତରୁ ଟାଣିକି ଆଣେ। ସେ ଯେଉଁ ପ୍ଲାଷ୍ଟିକ୍ ଲାଗି ସେଇଥିରେ ମୂଳରୁ କରି ଟାଣି ଆଣେ। ହଁ ହଁ, ବାସ୍ ବାସ୍। ଓ ନାଇସ୍। ଆଉ ଟିକେ ମୂଳରୁ ଆଣେ। ୱାଓ, କ'ଣ? ହଁ କହୁନି। ଏ ଫୁଲର ସେଣ୍ଟର ଟିକେ ଦେଖିବେ। ଟିକେ ଆଉ ଥରେ ଦେଖା। ରିଏଲ ପଦ୍ମ ଫୁଲ ଫୁଟିଥିଲା ସେଟା ସଜା। ୱାଓ, ଆହୁରି ତୋଳିବା ଚେଷ୍ଟା କରିବା। ବେଶୀ ପଦ୍ମ ଆଣିପାରିଲୁନି, ଗୋଟେ ମାତ୍ର ପଦ୍ମ ନେଇକି ଆସିଲୁ। ଆଉ ସେ ଲୋକ ଆସିଗଲେ ତ ଆମକୁ ପାଟି କଲେ। ପାଟି କରିନାହାନ୍ତି ଅବଶ୍ୟ, ପିଲା ଆମେ ରିଲିଜ୍ରେ ନେଇଯାଉଛୁ। ଏବେ ଆମେ ଗଡ଼ମଧୁପୁର ଗାଁ ପୁରା ପାଖାପାଖି ହେଇଗଲୁଣି। ଆଉ ମନ୍ଦିର ଅଳ୍ପ ବାଟ, ପାହାଡ଼ ଦେଖାଯାଉଛି। टाइट नहीं भाई ଗଲାବେଳେ ଘରୁ ଯେଉଁ କରିବା ଦରକାର କି फोकस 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 चल चल गाड़ी दाम्यमान 22 तले चप्पल लखी जान मैंने खस भोग 5 दवा अपेक्षा 200 चप्पल किणी पार कृष्ण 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 मंदिर परिसर भितर कौन व्यक्ति मोबाइल कैमेरा ड्रोन कैमेरा फोटो उठाते ना नियम उल्लंघन कले आईन प्रति दृढ़ नहीं जाए। गड़मधुपुर जगन्नाथ मंदिर मधुपुर राजा द्वारा निर्माण होता प्रायतः 500 वर्ष तलर पुराणा मंदिर। बहुत सुंदर मंदिर। एठारे अनेक चलचित्र एवं सीरियल आदि शूटिंग करा जाए एवं एठारे गोटे विशेषता होची एठारे राजा जो थिले सांकर मृत्यु पर तांकर झील एठारे राणी अछंती एवं एठारे जो छेरा पहरा हुए रथरे ओडिशा रे प्रायतः सबुठी राजा माने छेरा पहरा करंती
କିନ୍ତୁ ଏଠାରେ ଏକ ବିଶେଷତ୍ୱ ହେଉଛି ଏଠାରେ ସେ ରାଣୀ କରନ୍ତି ରଥରେ ଛେରା ପହଁରା। ଏଇଟା ହେଉଛି ଓଡ଼ିଶାରେ ବୋଧେ ଗୋଟିଏ ସ୍ଥାନ ଯେଉଁଠି ଜଣେ ମହିଳା କରନ୍ତି ରଥରେ ଛେରା ପହଁରା। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ମୋବାଇଲଟା ଏଇଟା। ସେଇ ରାସ୍ତାରେ ଥିବା ପଦ୍ମ ପୋଖରୀରୁ ଯେଉଁ ପଦ୍ମ ଫୁଲ ଆମେ ତୋଳିକି ଆଣିଥିଲୁ ତାହାକୁ ଏଠାରେ ମନ୍ଦିରରେ ପୂଜା ପାଇଁ ଅର୍ପଣ କଲୁ। ତାହା ବଳଭଦ୍ରଙ୍କ ମଥାରେ ଲାଗିଲା। दर्शक बंधु पहाड़ तले थिबा एही सुंदर हमर ये है गड़ मधुपुर जगन्नाथ मंदिर। मंदिर भितर को मोबाइल अलाउ अच्छी किंतु आपण कौन वीडियो किंबा फोटो उठे पारे ना, तेणु मंदिर भितर कौन वीडियो करना। बाहर आप देखते बहुत सुंदर प्राचीन मंदिर, आसतु बहुत भल लगे। पहाड़ भी अच्छी, मंदिर भी अच्छी, बहुत सुंदर जगह। हरे कृष्ण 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 हरे हरे, राम हरे हरे। देखते ताल गचर के बाई चढ़ी बसाई, बहुत सुंदर लगुच। प्रकृतिर ये सौंदर्य देखते केते गुड़ी बाई चढ़ी बसाई। बाई चढ़ी पक्षी जे कि पक्षी मान भितर से हूँ इंजीनियर, केमती सुंदर बसा कर बसा द्वार कर बहुत सुंदर लगुच। ठीक ये पाखे आमर ये मंदिर। कृष्ण गोविंद हरे मुरारी। शूटिंग करे आसती कहते मुझे जाइए बहुत थर। हाँ कौन फिल्म शूटिंग हुए ये? हाँ कौन तो कहूँ हिंदी कथा कह, संस्कृत कथा कह। हिंदी किए मु संस्कृत लोग पिले स्नान तू भाव लिखा लिखा है कृष्ण राधे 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 कृष्ण तो यही सुंदर प्राकृतिक स्थान आमको ए विदाय नेबार समय आसी। बहुत बुलिलु, मंदिर भितर पूजा कलु और ये पहाड़ देखु बहुत सुंदर जगार मंदिर अच्छी। तेरे मंदिर इतिहास कौन, केबे सृष्टि होता, केबे तैयारी होता, केबे भगवान एठू आसी से विषय में जाना, यार इतिहास विषय आसते क्या पचारि बुझी ना। एटा मो प्रॉपर मो पर्सनल प्रॉपर आंसर नथिला। मंदिर इतिहास विषय क्या पचार चल खोजा गूगल किए कह आम इतिहास विषय मंदिर मु कह लोकप्रियता कम राजा प्रसाद ना
ଗଡ଼ଟା ଏପଟେ ଥିଲା ଆଗରୁ କୁକୁର ପ୍ରତି ସାବଧାନ। ସାବଧାନ ପ୍ରବେଶ ନିଷେଧ ରାଇଟ୍ରେ ଚାଲେ ରାଜବାଟୀ ଭିତରକୁ ପଡ଼ୁଛନ୍ତି। ଲେଖା ହେଇଛି ରାଜପ୍ରସାଦ ଭିତରୁ ପ୍ରବେଶ ନିଷେଧ। ହଁ ରେ ଓ ସେପଟେ ବାଟ ଥିବ। ସାଇକେଲ ଏପଟେ ମଧ୍ୟ ମନ୍ଦିରକୁ ଆସିବା ପାଇଁ ରାସ୍ତା ଅଛି। ଆପଣ ଏଇଠି ମଧ୍ୟ ରଖି ଗାଡ଼ି ରଖି ଆସିପାରିବେ ଏପଟେ ସେଇଟା କେଉଁଠି ଲେଖା ହେଇଛି ପ୍ରବେଶ ନିଷେଧ? ସେ ଲେଖା ହେଇଛି ପ୍ରବେଶ ରାଜବାଟୀ ଭିତରକୁ ପ୍ରବେଶ ନିଷେଧ। ହଁ ହଉ ଚାଲ ଅଲଗା ବାଟ ଯିବା। ଏହା ହେଉଛି ମଧୁପୁର ଗଡ଼ର ରାଜବାଟୀ ବା ରାଜପ୍ରସାଦ। ଆଗରୁ ରାଜାମାନେ ଏଠାରେ ରହୁଥିଲେ, ତ ଏବେ ବି ସେମାନେ ରହୁଛନ୍ତି ତାଙ୍କ ବଂଶଧରମାନେ ଏବଂ ଏଠାରେ ବାହାର ଲୋକଙ୍କୁ ପ୍ରବେଶ ଅନୁମତି ନାହିଁ। ତେଣୁ ଆମେ ଜଷ୍ଟ ଏମିତି ବାହାରୁ ରେକର୍ଡ଼ିଂ କରି ଦେଖାଉଛୁ। ରାଜପ୍ରସାଦ ରାଜବାଟୀ ମଧ୍ୟରେ ମନ୍ଦିର ମଧ୍ୟ ଅଛି, ବହୁତ ସୁନ୍ଦର ଜିନିଷ ମଧ୍ୟ ଅଛି। କିଛି କିଛି ଲୋକଙ୍କୁ ଅନୁମତି ମିଳେ ଏବଂ ସୁଟିଂ ମଧ୍ୟ ଏଠାରେ କରାଯାଏ। ବହୁତ ଫିଲ୍ମ ଆଦି ସୁଟିଂ ଯେମିତି ବାହୁଡ଼ିବେ ମୋ ଜଗା ଭଳିଆ ଫିଲ୍ମ ସୁଟିଂ ହେଇଛି, ସେମିତି ବହୁତ ଫିଲ୍ମ ସୁଟିଂ ହେଇଛି। ଏ ମଧୁପୁର ଗଡ଼ର ଏଇଟା ସୁନ୍ଦର ପୋଖରୀ, ବହୁତ ଥଣ୍ଡା ପବନ ଦେଉଛି ଆଉ ବହୁତ ଭଲ ଲାଗୁଛି ଏଠି। ଏଠାରୁ ଆମେ ଆଉ ଏକ ସ୍ଥାନକୁ ଯିବୁ ଯାହାର ନାମ ସିଂହପୁର। ସିଂହପୁର ଏଠାରୁ ମାତ୍ର 8-9 କିଲୋମିଟର ଦୂର ହେବ, କିନ୍ତୁ ତାହା ମଧ୍ୟ ଏକ ପ୍ରସିଦ୍ଧ ସ୍ଥାନ। ସେଠାରେ ଜଳ ମଧ୍ୟରେ ବର୍ଷ ସାରା ବୁଡ଼ିକି ରହନ୍ତି ବିଷ୍ଣୁଙ୍କ ପ୍ରତିମା ଏବଂ ପୂଜା ପାଆନ୍ତି, କିନ୍ତୁ ବର୍ଷକୁ ଥରେ ସେ ବାହାରକୁ ଆସନ୍ତି, ଯେଉଁଟା ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ବାହାରକୁ ଆସନ୍ତି ଏବଂ ବହୁତ ଭିଡ଼ ଜମେ, ବହୁତ ଲୋକଙ୍କର ମାନସିକ ପୂର୍ଣ୍ଣ ହୁଏ। ତ ସେଠାକୁ ଆମେ ଯିବୁ। ତ ଏଇଠି ବୁଲାବୁଲି ସରିଗଲା, ଜଷ୍ଟ ଆଖପାଖ ବୁଲୁଛୁ, କ'ଣ ଅଛି ସବୁ ଦେଖୁଛୁ। କିନ୍ତୁ ବହୁତ ସୁନ୍ଦର ପ୍ରାକୃତିକ ସ୍ଥାନ ଅଛି, ଗାଈମାନେ ଚରୁଛନ୍ତି, ବର ଗଛ ବହୁତ ସୁନ୍ଦର ଅଛି। ତ ମଧୁପୁର ଗଡ଼ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପୁରା। ପାହାଡ଼, ପୋଖରୀ, ମନ୍ଦିର ସବୁକିଛି ଅଛି। ତ ବହୁତ ଭଲ ସ୍ଥାନ। ଚଣ୍ଡିଖୋଲରୁ ମାତ୍ର ଅଳ୍ପ ଦୂର, ଯାଜପୁରରେ ଏଇଟା। ତ ସେମିତି ସିଂହପୁର ମଧ୍ୟ ଯାଜପୁର ଜିଲ୍ଲାରେ ଯାଉଛି। ତ ଆମେ ଏଠାରୁ ଏବେ ବାହାରିବୁ।